ହ୍ୟାଲୋ ଏଭ୍ରିୱାନ୍। ତ ଚାଲନ୍ତୁ ଦେଖିବା ଆଜି ଦେଶୀ ଷ୍ଟାଇଲରେ ମଟନ୍ କେମିତି ହେଉଛି। ପୁରା ଟେଷ୍ଟ ପୁରା ଅସମ୍। ତ ଫାଷ୍ଟ ଆମେ ତାକୁ ଧୋଇକି ତାକୁ ମ୍ୟାରିନେଟ୍ କରିଦେବା। ଲୁଣ, ହଳଦୀ, କାଶ୍ମୀର ଗୁଣ୍ଡ ପକାଇକି ସୋରିଷ ତେଲ ପକାଇଦେବେ। ତାକୁ ଭଲସେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ରଖିଦେବା ତାକୁ ମ୍ୟାରିନେଟ୍ କରିକି। ତ ମୋର ଏଇଠି ହେଇଗଲା ମ୍ୟାରିନେଟ୍, ଦେଖିପାରୁଥିବେ। ତ ତାପରେ ମୁଁ ମସଲା ପାଇଁ ପ୍ରିପେୟାର କଲି। ତ ଏଠି ରସୁଣ, ଅଦା, କଞ୍ଚା ଲଙ୍କା, ତାପରେ ମୁଁ ଏଠି ପକାଇଦେଲି ଆଉ ଧନିଆ ପାଉଡ଼ର। ତାପରେ ତୁମେ ଏଠି ୟୁଜ୍ କରିପାରିବ ଗୋଟା ଧନିଆ। ତ ତାପରେ ମୁଁ ଏଠି ପକାଇଲି ଗୋଟା ଜିରା। ତ ଟିକିଏ ପାଣି ଦେଇକି ତାକୁ ଅଳ୍ପ ପାଣି ଦେଇଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମସଲା ଏତିକି। ତାପରେ ମୁଁ ଡିସ୍ରେ ସୋରିଷ ତେଲ ପକାଇଲି। ତାପରେ ସେଥିରେ ଆମେ କାଟିଥିବା ଆଳୁ ପକାଇଦେବା। ତ ଆଳୁରେ ଚୋପା ଛଡ଼େଇବେନି, ମଟନରେ ଚୋପା ଛଡ଼େଇଲେ ଭଲ ଲାଗିବନି। ତ ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ଏମିତି ରେଡ଼୍ ପଡ଼ିଗଲେ ତାକୁ କାଢ଼ିଦେବା। ତ ତାପରେ ସେଇ ତେଲରେ ଆମେ ଗୋଟା ମସଲା ପକାଇଦେବା। ଗୋଟା ମସଲା ଟିକେ ଭାଜିଦେଲା ପରେ ସେଥିରେ କାଟିଥିବା ପିଆଜ ପକାଇଦେବା। ଆପଣ ଆପଣଙ୍କ ମଟନ୍ ହିସାବରେ ନେବେ ପିଆଜ। ତ ମୁଁ ଏଠି 500 ଗ୍ରାମର ପିଆଜ ନେଇଥିଲି। ତ ଆପଣ ଆପଣଙ୍କ ହିସାବରେ ନେଇପାରିବେ। ସେଥିରେ ତାପରେ ଟିକେ 1 ଚାମଚ ଚିନି ପକାଇଦେବା। ଚିନି ପକାଇଲେ କଲର୍ ଆସିବ, ଭଲ ବି ଟେଷ୍ଟ ଆସିବ। ତ ସେଥିରେ ଭଲରେ ଭାଜିଦେଲା ପରେ, ଏତେ ବି ଭାଜିବେ ନା, ଜଷ୍ଟ ଟିକେ ଭାଜିଦେବେ। ଏତେ ବ୍ରାଉନ୍ କରିବେ ନା କି ଏତେ କଞ୍ଚାଳିଆ ରଖିବେ ନା। ତାପରେ ଟିକେ ଭାଜି ହେଇଗଲା ପରେ ତାପରେ ମସଲା ପକାଇଦେବା। ମସଲା ପଡ଼ି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଗୁଣ୍ଡ ଆଉ ସବୁ ଗରମ ମସଲା ଏସବୁ ପକାଇ ଦେଇକି 30 ମିନିଟ୍ ଖଣ୍ଡ ତାକୁ କଷିବା। ଯେତେ କଷିଲେ ସେତେ ଟେଷ୍ଟ ଭଲ ଆସିବ। ତ ସେଇ ଅନୁସାରେ ତାକୁ କଷିଦେବା। ତ କଷିଲା ପରେ ସେଥିରେ ତାପରେ ମଟନ୍କୁ ପକାଇଦେବା। ମ୍ୟାରିନେଟ୍ ହେଇଥିବା ମଟନ୍କୁ ପକାଇଦେବା। ତ ମୁଁ ଏଠି ମଟନ୍କୁ ପକାଇଦେଲି। ତାପରେ ମଟନ୍ ପଡ଼ି ସାରିଲା ପରେ ସେଥିରେ ଆଳୁ ବି ପକାଇଦେଲି। ଆଳୁ ପକାଇ ସାରିକି ଆଉ ଟିକେ କାଶ୍ମୀର ଗୁଣ୍ଡ ପକାଇଦେଲି। ତ କାଶ୍ମୀର ପାଉଡ଼ର ପରେ ମୁଁ ଏଠି ମଟନ୍ ମସଲା ପକାଇଦେଲି। ମଟନ୍ ମସଲା ପକାଇ ସାରିଲା ପରେ ଏଥିରେ ମୁଁ ମସଲାର ଅଳ୍ପ ଟିକେ ପାଣି ଦେଇଦେଲି। ତ ଅଳ୍ପ ପାଣି ଦେବେ, ନହେଲେ ମଟନ୍ରେ ବି ପାଣି ବାହାରିବ। ତ ତାକୁ କଷିବା ଭଲସେ, ୟାକୁ ବି 30 ମିନିଟ୍ କଷିବା। ତ କଷିଲା ପରେ ତା'ର ଟେଷ୍ଟ ଆସିବ। ତ ତାପରେ ଯେଉଁମାନେ ବି ମଟନ୍ କଷା ବାହାର କରିକି ଖାଇବାକୁ ଚାହୁଁଥିବେ, ଖାଇପାରିବେ ବାହାର କରିକି ଏଇ ସମୟରେ। ତ ମୋର ଦେଖିବେ ଟିକେ କଷିଗଲା ପରେ କେମିତି ଲୁକ୍ କେମିତି ଆସିବ ଦେଖିବେ ଆପଣ। ତ ମୁଁ ୟାକୁ ଏବେ ଘୋଡ଼େଇ ଦେଲି। ତ ୱେଟ୍ କରିବା 10 ମିନିଟ୍ ଖଣ୍ଡ। ତାପରେ ମୁଁ ହେଇ କାଢ଼ିଲା ପରେ ଏମିତି ଥିଲା କିଛି। ତ ସେଥିରେ ତା ପାଣି ବାହାରୁଥିଲା। ତ ପାଣି ମରି ସାରିଲା ପରେ ଭଲସେ ତାକୁ କଷିଦେବା। କଷି ସାରିଲା ପରେ ତାକୁ ଆଣିକି ଖାଇବା ମଟନ୍ କଷା। ତ ଆମର ଏଠି ହେଇଗଲା ମଟନ୍ କଷା। ତ ତାପରେ ଆମେ ପାଣି ଦେଇ ଦେଇଥିଲୁ। ତ ପାଣି ଦେଲା ପରେ ଏମିତି କିଛି ଥିଲା। ଏତେ ବି ପାଣି ଦେବେ ନା। ତ ପାଣି ଦେଇ ସାରିଲା ପରେ ତାକୁ ଫୁଟିବାକୁ ଛାଡ଼ିଦେବେ 10-15 Subscribe. Minute minimum. ତ ମୋର ଫାଇନାଲି ହେଇଯାଇଥିଲା ମଟନ୍। ତ ଆପଣ କଲର୍ରୁ ଜାଣିପାରୁଥିବେ କେମିତି ମଟନ୍ର ଟେଷ୍ଟ ହେଇଥିବ। ତ ଆମକୁ ତ ନିହାତି ଭଲ ଲାଗିଲା ମଟନ୍ର ଟେଷ୍ଟ। ତ ଆପଣମାନେ ବି ଟ୍ରାଏ କରି ସାରି ଦେଖନ୍ତୁ କେମିତି ଲାଗେ, ନିହାତି ଜଣାଇବେ।